ଆଚ୍ଛା ସାଙ୍ଗମାନେ, ଏଇଟା କ'ଣ? ଏଇଟା ଗୋଟେ ଗୁଲକ ତ, ମାନେ ପଇସା ରଖିବା ବାକ୍ସ। ଆଚ୍ଛା, ଆଜି ଟିକେ ଭିଡ଼ିଓଟା ଲମ୍ବା ହେବ ଟିକେ। ମୋତେ ମୋର ଗୋଟେ ଡାଉଟ୍ ଅଛି। ଆଜି ମୁଁ ଜଣଙ୍କ ଘରକୁ ଯାଇଥିଲି, ମାନେ ମୋର ରିଲେଟିଭ୍ ଘରକୁ ଯାଇଥିଲି। ମୁଁ ତାଙ୍କ ପିଲାର ହାତରେ ପଇସା ଦେଲି। ସେ ମୋତେ ମନା କଲେ କି ଯେ ନାଇଁ ନାଇଁ, ପିଲାର ହାତରେ ପଇସା ଦିଅନ୍ତୁନି, ପଇସା ଦେଲେ ସେ ନଷ୍ଟ ହୋଇଯାଉଛି, ଆପଣ ତାକୁ ଯାହା ଚାହିଁବେ କିଣିକି ଆଣିକି ଦେଇପାରିବେ। ମୁଁ କହିଲି, ଠିକ୍ ଅଛି। ତ ସେ ସାଙ୍ଗେ ସାଙ୍ଗେ ମୋତେ କହିଲା କି ଯେ ମୁଁ ଲିଙ୍କ୍ ଦେବି ମୋର, ତୁମେ ସେଇଟା ଅର୍ଡ଼ର କରିଦେବ। ତ ମୋତେ ଟିକେ ଇଏ ଲାଗିଲା। ମୁଁ କହିଲି, ଠିକ୍ ଅଛି, କରିଦେବି, କିଛି ନାହିଁ। ନାଇଁ ନାଇଁ, ମୋର ସେମିତି ସେ କ୍ଲୋଜ୍ ରିଲେସନସିପ୍, ସେ କହିପାରିବେ ମୋତେ। ମୋତେ ସେଟା ଲାଗିଲାନି ଯେ ସେ ମୋତେ କହିଲେ, କିନ୍ତୁ ଲିଙ୍କ୍ ଦେଇକି ଜିନିଷ କିଣି ହେବ କିନ୍ତୁ ପଇସା ଦେଇ ହେବନି। ତ ସେଇ ଜିନିଷରେ ମୁଁ ଟିକେ ମୋତେ ଇଏ ଲାଗିଲା। ମୁଁ ସେଥିପାଇଁ ଆସିକି ମୋ ଝିଅର ଗୁଲକଟା ମୁଁ ଖୋଲିଲି ଆଉ ଦେଖିଲି କି ଯେ ସେଥିରେ ସେ ପଇସା ଭର୍ତ୍ତି କରିକି ରଖୁଛି। ମୁଁ ପଇସା ତ କାହାକୁ ଇଏ କରିବା କଥା ନୁହେଁ, କିନ୍ତୁ ମୁଁ ପଇସା ରଖିଛି, ସେ ରଖିଛି ଏଇଠି ପଇସା। ତ କଥାଟା ହେଲା କି ଯେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆମେ ଦୁଇ ଭଉଣୀ, ବାପା ଆମର ଆମ ଦୂରରେ ରହନ୍ତି। ତ ସଟରଡ଼େ ସଣ୍ଡେ ବାପା ଆସନ୍ତି ଆମ ଘରକୁ, ମାନେ ତାଙ୍କ ଘରକୁ ସେ ଆସନ୍ତି। ତ ଗଲାବେଳେ ବସ୍ରେ ଯେବେ ଯାଆନ୍ତି, ଆମେ ତାଙ୍କୁ ଛାଡ଼ିବା ପାଇଁ ଯେଉଁ କୁନି କୁନି ପିଲା ହେଇଥାଉ, ଆମ ହାତରେ 5 ଟଙ୍କା 5 ଟଙ୍କା ଦିଅନ୍ତି। ଆମେ ତାକୁ ବହୁତ ଖୁସିରେ କାଠ ବାକ୍ସ ଆମର ଥାଏ ଛୋଟିଆ ଛୋଟିଆ, ଦୁଇ ଜଣଙ୍କର ନାଁ ଲେଖିଥାଉ ଆଉ ଡେଟ୍ ବି ଲେଖିଥାଉ, ଆଉ ସେଇଥିରେ ଆଣିକି ଭର୍ତ୍ତି କରୁ। ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ କେତେବେଳେ ସେ କାଠ ବାକ୍ସଟା ଫୁଲ୍ ହେଇଯିବ ଆଉ ଆମର ଭଙ୍ଗା ହେବ ଆଉ ଆମେ ବସିକି ଗଣିବୁ। ସେମ୍ ପରମ୍ପରାଟା ମୁଁ ବଜାଇ ରଖିଲି ମୋ ଛୁଆ କ୍ଷେତ୍ରରେ। ମୋ ଛୁଆ ତ ଆଉ 5 ଟଙ୍କା ପାଇଲାନି, ସେ 10 ଟଙ୍କା ପାଇଲାନି, ସେ 100 ଟଙ୍କା, 500 ଟଙ୍କା ପାଇଲା। କିନ୍ତୁ ସେ ବି ସେମ୍ ଉତ୍କଣ୍ଠାର ସହିତ ଅନେଇ ବସିଲା। ତା ମାଉସୀ, ତା ଅଜା, ଆଈ, ତା ମା, ଜେଜେମା, ତା ପିଇସି, ଏମାନେ ତାକୁ ପଇସା ଦିଅନ୍ତୁ ବୋଲି ସିଏ ବି ଉତ୍କଣ୍ଠାର ସହିତ ଅନେଇକି ବସିଲା। ଇଭିନ୍ ଆମେ ଦୁଇ ଜଣ ଦରମା ପାଇଲେ ବି ସେ ଅନେଇକି ବସିଲା ଯେ ତୁମେ ଦିଅ। ତ ଆମେ ଦୁଇ ଜଣ ତ ଦଉନା, କିନ୍ତୁ ସେ ସେମାନଙ୍କଠୁ ଅନେଇକି ବସିଲା। ମାଗେନି କେବେ, କିନ୍ତୁ ଚାହେଁ ଯେ ମୋତେ ଏମାନେ ଦିଅନ୍ତୁ। ବୁଝିପାରୁଛି ମୁଁ ତା ଇଏ। ଆଜିକୁ ସେ 11 ବର୍ଷ ହେଇଗଲାଣି। ମୁଁ ତାକୁ ଶିଖେଇଛି ସେମ୍। ଏଇଟା ତା ମାଉସୀ ତାକୁ ଗିଫ୍ଟ କରିଥିଲା ସେ ଯେତେବେଳେ 4 ବର୍ଷ ହେଇଥିଲା, ସେତେବେଳେ ମୁଁ ଭର୍ତ୍ତି କରୁଥିଲି। ଯେବେ ସେ ଧୀରେ ଧୀରେ ସ୍କୁଲକୁ ଗଲା, ପାଠ ପଢ଼ିଲା, ମୁଁ ତାକୁ ଶିଖେଇଲି, ୟା ଭିତରେ ଭର୍ତ୍ତି କର। ତ ସିଏ ଭର୍ତ୍ତି କରି ଚାଲିଲା ଆଉ ସିଏ ବି ଉତ୍କଣ୍ଠାର ସହିତ ଚାହିଁ ବସିଲା ଯେ କେତେବେଳେ ମୋର ଏଇଟା ଫୁଲ୍ ହେବ, ଆଉ ଫୁଲ୍ ହେଲେ ସେ ଗଣିବ, ଗଣିକି ସିଏ ମୋ ହାତରେ ଦେବ ସେଇଟା, ଏଇଟା ମୋ ପକେଟ୍ ମନି। ତ ମୁଁ କ'ଣ କରିବି ନା ତାର ସୁକନ୍ୟା ସମୃଦ୍ଧିରେ ତାର ଏଇଟା ଆକାଉଣ୍ଟରେ ଡିପୋଜିଟ୍ କରିବି। ଆଉ ଆଜି ଏମିତି କହିବା କଥା ନୁହେଁ, ମୁଁ ଏମିତି କେତେ ଟଙ୍କା ତାର ଏଇଥିରୁ ହିଁ ଡିପୋଜିଟ୍ କରିଛି, ଏକଥା ମୁଁ ବି ନିଜେ ଜାଣିନି। କିନ୍ତୁ ଯାହା ବି ମିଳେ, ମୁଁ କେତେ ବି ତାର ଖର୍ଚ୍ଚ କରେନି। ଅସୁବିଧା ମୋର ବି ଆସିଛି, କିନ୍ତୁ ମୁଁ ତା ପଇସାକୁ କେବେ ଖର୍ଚ୍ଚ କରିନି କି ସେ ଖର୍ଚ୍ଚ କରିବା ପାଇଁ ହିଁ ମୋତେ ଦେଇନି। ସେ କେମିତି ତା ଗୁଲକରେ ପଇସା ଭର୍ତ୍ତି କରିବ, ସେ ସେଇ ଚିନ୍ତାରେ ରୁହେ। ଆଉ ଗୁଲକ ଭର୍ତ୍ତି ହେଇଯାଏ ଆଉ ସେ ତାକୁ ଗଣେ, ଗଣିକି ତାକୁ କେମିତି ନେଇକି ମୋତେ ମୋ ହାତରେ ଦେବ ଆଉ କହିବ କି ଯେ ମାମା, ଚାଲ ଚାଲ ଚାଲ, ଆମେ ପଇସା ଗଣିବା। ହେଇଗଲା, ମୋ ହାତରେ ସେ ଦେବ, ମୋ ପକେଟ୍ ମନି ନିଅ, ଏତିକି ଟଙ୍କା ହେଇଛି, ଆଉ ଏଇଟାକୁ ଅଜାଙ୍କୁ ଦେବ, ସେ ମୋ ସୁକନ୍ୟା ସମୃଦ୍ଧିରେ ଡିପୋଜିଟ୍ କରିଦେବେ। ତ ଯଦି ପିଲାମାନଙ୍କୁ ଆମେ ଏଇଟା ଶିଖେଇବା, ତାହେଲେ ହୁଏତ ସେ ପଇସାର ମୂଲ୍ୟ ବୁଝିବେ। ନା ମୁଁ ଭୁଲ କରୁଥିଲି, ବୋଉ ଭୁଲ କରୁଥିଲା? ତ ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।